ଏହି ଦୁନିଆ ଆମକୁ ଯେମିତି ଦେଖାଯାଉଛି ପ୍ରକୃତରେ କ'ଣ ସେମିତି? ହିନ୍ଦୁ ଦର୍ଶନରେ ଏମିତି ଏକ ଶବ୍ଦ ଅଛି ଯାହା ଏହି ସମଗ୍ର ବ୍ରହ୍ମାଣ୍ଡର ରହସ୍ୟକୁ ନିଜ ଭିତରେ ସାଉଁଟି ରଖିଛି, ମାୟା। ଲୋକମାନେ ପ୍ରାୟତଃ ମାୟାର ଅର୍ଥ ପଇସା ବା ମୋହମାୟା ବୋଲି ଭାବନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଏହାର ଅର୍ଥ ଅନେକ ଗଭୀର। ଆଜିର ଏହି ଭିଡ଼ିଓରେ ଆମେ ବୁଝିବା ଯେ ମାୟା କ'ଣ, ଏହା କିଭଳି କାମ କରେ ଏବଂ ବେଦାନ୍ତ ଏହାକୁ କିପରି ଦେଖେ। ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସହଯୋଗ କରନ୍ତୁ। ମାୟା ଅର୍ଥାତ୍ ଯାହା ନାହିଁ କିନ୍ତୁ ଦେଖାଯାଏ। ଆଦି ଶଙ୍କରାଚାର୍ଯ୍ୟଙ୍କ ଅଦ୍ୱୈତ ବେଦାନ୍ତ ଅନୁସାରେ ମାୟା ହେଉଛି ଈଶ୍ୱରଙ୍କ ସେହି ଶକ୍ତି ଯାହା ଅନନ୍ତ ଏବଂ ନିରାକାର ବ୍ରହ୍ମଙ୍କୁ ଏହି ବିଭିନ୍ନ ପ୍ରକାରର ସଂସାର ରୂପରେ ଦେଖାଏ। ଏହାର ଏକ ସୁନ୍ଦର ଉଦାହରଣ ହେଉଛି ଦଉଡ଼ି ଏବଂ ସାପ। ଅନ୍ଧାରରେ ଏକ ଦଉଡ଼ି ପଡ଼ିଥାଏ, କିନ୍ତୁ ଆମକୁ ତାହା ସାପ ପରି ଦେଖାଯାଏ। ଯେପର୍ଯ୍ୟନ୍ତ ଆମକୁ ଭୟ ଲାଗୁଥାଏ, ସେହି ସାପ ଆମ ପାଇଁ ସତ୍ୟ ହୋଇଥାଏ, କିନ୍ତୁ ଯେମିତି ଜ୍ଞାନର ଆଲୋକ ପଡ଼େ ସାପଟି ଗାୟବ ହୋଇଯାଏ ଏବଂ ଦଉଡ଼ି ପ୍ରକଟ ହୁଏ। ଏହା ହିଁ ମାୟା, ସତ୍ୟ ଉପରେ ପରଦା ପକାଇଦେବା। ଶାସ୍ତ୍ର କହେ ଯେ ମାୟା ଦୁଇ ପ୍ରକାରର କାମ କରେ। ପ୍ରଥମେ ଆବରଣ ଶକ୍ତି। ଏହା ସେହି ପରଦା ଯାହା ପ୍ରକୃତ ସତ୍ୟକୁ ଢାଙ୍କି ଦିଏ, ଯେପରି ବାଦଲ ସୂର୍ଯ୍ୟଙ୍କୁ ଢାଙ୍କି ଦିଏ। ସେମିତି ଆବରଣ ଆମ ଆତ୍ମାର ଜ୍ଞାନକୁ ଢାଙ୍କି ଦିଏ। ଦ୍ୱିତୀୟରେ ହେଲା ବିକ୍ଷେପ ଶକ୍ତି। ଏହା ସେହି ଶକ୍ତି ଯାହା ପ୍ରକୃତ ସତ୍ୟ ବଦଳରେ କିଛି ନୂଆ ଦେଖାଇଥାଏ, ଯେପରି ବାଦଲ କେବଳ ସୂର୍ଯ୍ୟଙ୍କୁ ଢାଙ୍କି ନଥାଏ, ବରଂ ଆକାଶରେ ବିଭିନ୍ନ ପ୍ରକାରର ଆକୃତି ମଧ୍ୟ କରିଦିଏ। ଏହି କାରଣରୁ ଆମେ ନିଜକୁ ଏକ ଶରୀର ଏବଂ ମନ ବୋଲି ଭାବିବାକୁ ଲାଗୁ, ଯେତେବେଳେ ପ୍ରକୃତରେ ଆମେ ସଚ୍ଚିଦାନନ୍ଦ ଅର୍ଥାତ୍ ଶୁଦ୍ଧ ଚୈତନ୍ୟ ଅଟୁ। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠେ, କ'ଣ ଏହି ଦୁନିଆ ମିଛ? ଶାସ୍ତ୍ରରେ ଏଥିପାଇଁ ମିଥ୍ୟା ଶବ୍ଦ ବ୍ୟବହାର କରାଯାଇଛି। ମିଥ୍ୟାର ଅର୍ଥ ସମ୍ପୂର୍ଣ୍ଣ ଶୂନ୍ୟ ନୁହେଁ। ମିଥ୍ୟାର ଅର୍ଥ ହେଉଛି ଯାହା ପରିବର୍ତ୍ତନଶୀଳ, ଯାହା ସବୁଦିନ ରହିବ ନାହିଁ। ଏକ ସ୍ୱପ୍ନର ଉଦାହରଣ ନିଅନ୍ତୁ। ଯେପର୍ଯ୍ୟନ୍ତ ଆପଣ ସ୍ୱପ୍ନ ଦେଖୁଛନ୍ତି ତାହା 100% ସତ ଲାଗେ। ସେଥିରେ ଲାଗୁଥିବା ଆଘାତର ଯନ୍ତ୍ରଣା ମଧ୍ୟ ଅସଲି ହୋଇଥାଏ। ଯେମିତି ଆପଣଙ୍କ ନିଦ ଭାଙ୍ଗେ, ସେହି ସ୍ୱପ୍ନ ମିଥ୍ୟା ହୋଇଯାଏ। ମାୟା ଆମ ଜାଗ୍ରତ ଅବସ୍ଥାର ଏକ ସ୍ୱପ୍ନ। ତେବେ କ'ଣ ମାୟା ଖରାପ? ନା। ଭଗବଦ୍ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଦୈବୀ ହ୍ୟସା ଗୁଣମୟୀ ମମ ମାୟା ଦୁରତ୍ୟୟା। ମୋର ଏହି ଗୁଣମୟୀ ମାୟାକୁ ପାର କରିବା ଅତ୍ୟନ୍ତ କଷ୍ଟକର। ସେ ଏହା ମଧ୍ୟ କହିଛନ୍ତି ଯେ ଯେଉଁମାନେ ମୋର ଶରଣାପନ୍ନ ହୁଅନ୍ତି ସେମାନେ ଏହି ମାୟାକୁ ଅତିକ୍ରମ କରିଯାଆନ୍ତି। ମାୟା ଆମକୁ ସେ ପର୍ଯ୍ୟନ୍ତ ହଇରାଣ କରେ ଯେପର୍ଯ୍ୟନ୍ତ ଆମେ ଏହାକୁ ଚିହ୍ନି ନଥାଉ। ଯେତେବେଳେ ଆମେ ଭକ୍ତି, ଜ୍ଞାନ ଏବଂ ଧ୍ୟାନ ଦ୍ୱାରା ଏହା ବୁଝିଯାଉ ଯେ ଏହା ସବୁ ଏକ ଲୀଳା, ସେତେବେଳେ ଆମେ ମାୟାର ବନ୍ଧନରୁ ମୁକ୍ତ ହୋଇଯାଉ। ମାୟା ହେଉଛି ଏହି ସୃଷ୍ଟିର ସେହି ରଙ୍ଗମଞ୍ଚ ଯେଉଁଠାରେ ଆମେ ସମସ୍ତେ ନିଜର ଭୂମିକା ନିର୍ବାହ କରୁଛୁ। ଏହାର ଉଦ୍ଦେଶ୍ୟ ଆମକୁ ଫସାଇବା ନୁହେଁ, ବରଂ ଆମକୁ ଶିକ୍ଷା ଦେବା, ଯାହାଦ୍ୱାରା ଆମେ ନିଜର ପ୍ରକୃତ ସ୍ୱରୂପକୁ ଚିହ୍ନି ପାରିବା। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଏ ଦୁନିଆର ଧାଁ ଦୌଡ଼ ଭିତରେ ଫସିଯିବେ, ସେତେବେଳେ ମୁହୂର୍ତ୍ତଟିଏ ଅଟକି ଯାଇ ଚିନ୍ତା କରନ୍ତୁ, ଏହା କ'ଣ ମାୟା? ଦେଖିବେ କିପରି ଆପଣଙ୍କର ଦୃଷ୍ଟିକୋଣ ବଦଳି ଯାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଦେଖାହବ ପୁଣି ଏକ ଆଧ୍ୟାତ୍ମିକ କଥା ସହିତ ନୂତନ ଭିଡ଼ିଓରେ।